ଖୋଲିଲା ବାବା ବର୍ଫାନୀଙ୍କ ଦ୍ୱାର। ଆତଙ୍କବାଦୀ ହାମଲା ଆଶଙ୍କା ସତ୍ତ୍ୱେ ପ୍ରସିଦ୍ଧ ଅମରନାଥ ଯାତ୍ରା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତାଙ୍କ ସହିତ ସେନା ମୁଖ୍ୟ ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଅମରନାଥରେ ପହଞ୍ଚିଥିଲେ। ଏହାପରେ ସେଠାରେ ବାବା ବର୍ଫାନୀଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ସେପଟେ ଆଗକୁ ଆରମ୍ଭ ହେବାକୁ ଯାଉଛି ଅମରନାଥ ଯାତ୍ରା ପାଇଁ ଭକ୍ତଙ୍କ ଆଗମନ, ଯେଉଁଥିପାଇଁ ସେନା ପକ୍ଷରୁ ବ୍ୟାପକ ସୁରକ୍ଷା ପ୍ରସ୍ତୁତି କରାଯାଉଛି। ଆତଙ୍କବାଦୀ ହାମଲା ଆଶଙ୍କାକୁ ଦୃଷ୍ଟିରେ ରଖି ସେନା ମୁତୟନ କରାଯାଉଛି। ବାର୍ଷିକ ତୀର୍ଥଯାତ୍ରା ଯେପରି ବାଧାପ୍ରାପ୍ତ ନ ହୁଏ ସେଥିପାଇଁ ସିଷ୍ଟମ ଏବଂ ସମ୍ବଳ ରହିଛି। ଏଥିପାଇଁ ସେନା ପକ୍ଷରୁ ଘାଟିରେ ଅପରେସନ୍ ଅଲର୍ଟ ବି ଜୋରଦାର କରାଯାଇଛି। ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଖୋଜି ସଫା କରୁଛନ୍ତି ଭାରତୀୟ ଯବାନମାନେ। ଗତ 24 ଘଣ୍ଟା ମଧ୍ୟରେ ସେନାର ଏନକାଉଣ୍ଟରରେ ଜୈସ୍ର ଟପ୍ କମାଣ୍ଡର ସମେତ 3 ଆତଙ୍କବାଦୀ ସଫା ହୋଇଛନ୍ତି। ସେପଟେ ଚଳିତ ବର୍ଷ ଅମରନାଥ ଯାତ୍ରା ପାଇଁ ପର୍ଯ୍ୟାୟକ୍ରମେ ଯାତ୍ରୀମାନଙ୍କୁ ଛଡ଼ାଯିବା ନେଇ ଯୋଜନା କରାଯାଇଛି। ଜମ୍ମୁରୁ ସଡ଼କ ଦ୍ୱାରା ପ୍ରତିଦିନ କେବଳ 500 ତୀର୍ଥଯାତ୍ରୀଙ୍କୁ ଅମରନାଥ ଅଭିମୁଖେ ଯାତ୍ରା ପାଇଁ ଅନୁମତି ଦିଆଯିବ। ଏନେଇ ଶୁକ୍ରବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲେହରେ ପହଞ୍ଚି ଫିଲ୍ଡ କମାଣ୍ଡରଙ୍କ ସହ ଆଲୋଚନା କରିଛନ୍ତି। ସେନା ମୁଖ୍ୟ ଏମ୍ଏମ୍ ନରୱାଣେ ଓ CDS ବିପିନ ରାୱତ ମଧ୍ୟ କାଶ୍ମୀରର ସେନା ଫରୱାର୍ଡ ପରିଦର୍ଶନ କରି ସେନାର ପ୍ରସ୍ତୁତି ଓ ସ୍ଥିତିର ଆକଳନ କରିଛନ୍ତି। ରିପୋର୍ଟ ଦ ଆର୍ଗସ୍ ଜଟିଲ୍।